କୂଅ ଯେତେ ମାରିଲେ ବି ସହଜରେ ପାଣି ବାହାରୁ ନାହିଁ। ଅନେକ ସମୟ ଧରି ମାରିବା ପରେ ପାଣି ଆସୁଛି, ତେଣୁ ସ୍ଥାନୀୟ ଲୋକେ ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର। ଆପଣ ଭାବୁଥିବେ ବର୍ଷା ଦିନ ଯେକୌଣସି ସ୍ଥାନରେ ବି ନଳକୂଅ ମାରୁ ମାରୁ ପାଣି ବାହାରିବ, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ନଳକୂଅ ଦେଖାଇବୁ ଯେମିତିକି ପାଣି ମାରି ନଳକୂଅ ମାରି ମାରି ମଧ୍ୟ ନୟାନ୍ତ ହେଲେ ମଧ୍ୟ ପାଣି ବାହାରୁନି। ଆଉ ଏମିତି ଏକ ନଳକୂଅ ଦେଖାଇବୁ ଯାହାକି ନଳକୂଅ ନ ମାରିଲେ ମଧ୍ୟ ପାଣି ବାହାରୁଛି। ବର୍ତ୍ତମାନ ଆମେ ଏକ ନଳକୂଅ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ନଳକୂଅକୁ। ବର୍ତ୍ତମାନ ନଳକୂଅ ମାରୁଛନ୍ତି, ବର୍ତ୍ତମାନ ଆପଣ ଦେଖୁଥିବେ ନଳକୂଅ କିଭଳି ପାଣି ବାହାରୁଛି। ଯେତେ ମାରିଲେ ମଧ୍ୟ ପାଣି ଜମା ବାହାରୁ ନାହିଁ। ଆମେ ସେ ଯେଉଁ ଭଉଣୀ ପାଣି ମାରୁଛନ୍ତି ତାଙ୍କୁ ପଚାରିବା ସେ କେତେ ସମୟ ଧରି ନଳକୂଅରୁ ପାଣି ମାରିଲେଣି ଆଉ କେତେ ପାଣି ବାହାରିଛି। ପୁଣି ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ ପାଣି ଯେଉଁ ମାରୁଛି? ସାର୍ ଅଧ ଘଣ୍ଟା ହେଲାଣି ମାରୁଛି, ପାଣି କାହିଁ ବାହାରୁ ନାହିଁ? ଅନେକ ବର୍ଷ ହେଲାଣି ପାଣି ବାହାରୁ ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ ସେ ପାଣି ଯେତେ ମାରିଲେ ବି ନଳକୂଅରୁ ପାଣି ବାହାରୁନି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ବି ପଚାରିବା ସେ କ'ଣ କହିବେ, ଆପଣ କ'ଣ କହିବେ? ସାର୍ ଏ ପାଣି କେବେଠୁ ଆମେ କହିକି କମ୍ପ୍ଲେନ୍ କରୁଛୁ ସେନା, ଏ ପାଣି କେବେ ବି ଆସୁନାହିଁ। ହେଲେ ଆମେ ଏତେ ବର୍ଷେ ହେବଣି ପାଣି କ'ଣ ପାଇଁ ବନ୍ଦ ହୋଇଛି ବୋଲି କମ୍ପ୍ଲେନ୍ ଦେଲେ ବି ଆଜ୍ଞାମାନେ ଆସିକି ଇଏ ନଳକୂଅଟୁ ତିଆରି କରିଦେଉନାହାନ୍ତି। ଆଉ ନିଶ୍ଚିନ୍ତ ଭାବରେ ଏମିତି ଏକ ନଳକୂଅ ରହିଛି ଯେଉଁଠିକି ବିଲକୁଲ ନଳକୂପ ନ ମାରିଲେ ମଧ୍ୟ ପାଣି ବାହାରୁଛି। ଆମେ ଦେଖାଇବୁ ଆପଣଙ୍କୁ ସେଇ ନଳକୂପ, ଯେଉଁ ନଳକୂପଟି ରହିଛି ମକନ୍ଦି ଗିଆଁ ଗ୍ରାମରେ। ଚାଲନ୍ତୁ ଦେଖିବା ନଳକୂଅ କିପରି ବାହାରୁଛି ପାଣି। ଆଉ ଏଠି ଦେଖନ୍ତୁ କେହି ବି ଲୋକ ନାହାନ୍ତି, ହେଲେ ଏଇ ନଳକୂଅରୁ ଅନବରତ ପାଣି ଝରି ଚାଲିଛି, ଠିକ୍ ପାଇପ୍ ପାଣି ଭଳି। ଆଶ୍ଚର୍ଯ୍ୟର କଥା ନୁହେଁ କି ପାହାଡ଼ିଆ ଅଞ୍ଚଳ ଟିକାବାଲି ବ୍ଲକ ମକବିନ୍ଦି ଗିଆଁ ଗାଁରେ ଘଟିଛି ଏହି ଆଶ୍ଚର୍ଯ୍ୟଜନକ ଘଟଣା। ଏଠି କଳ ମାରିବାକୁ ପଡ଼େ ନାହିଁ, ଆପେ ଆପେ ପାଣି ବାହାରୁଥାଏ। ନଳକୂଅଟି ବସିଲା ଦିନରୁ ଏଥିରୁ ପାଣି ବାହାରିବା ବନ୍ଦ ହେଉନାହିଁ। ପ୍ରାୟ 15 ବର୍ଷ ତଳେ ବସା ଯାଇଥିଲା ଏହି ନଳକୂଅ, ସେବେଠାରୁ ଏଥିରୁ ଏମିତି ପାଣି ବାହାରୁଛି। ଖରାଦିନେ ଟିକିଏ କମୁଥିବା ବେଳେ ବର୍ଷା ଦିନେ ଏଭଳି ଜୋରରେ ଝରୁଛି। ଗାଁରେ ଥିବା ପ୍ରାୟ 40ଟି ପରିବାର ଏହି ନଳକୂଅ ପାଣିକୁ ବ୍ୟବହାର କରୁଛନ୍ତି। ହୁଏତ ପାହାଡ଼ରୁ ଝରି ପଡ଼ି ଏଠାକୁ ପାଣି ଆସୁଥାଇପାରେ ବୋଲି ଲୋକେ ଭାବୁଛନ୍ତି। ମୁଁ ଯେତେବେଳେ ଜନ୍ମ ହେଇନଥିଲି ଏ ନଳକୂଅଟା ନିଜେ ବାହାରୁଥିଲା। ଆଉ କେତେ ବର୍ଷ? 15 ବର୍ଷ। ମୁଁ 10ମ ଶ୍ରେଣୀ ପରେ ଏ ନଳକୂଅଟା ନିଜେ ବାହାରି ଅଛି। ଆମ ଗାଁ ପ୍ରାୟ 40ଟି ଘର ଅଛି, ସେଥିରୁ ନଳକୂଅ ପାଟି ଯୋଗାଯୋଗ କରିବାରେ ଦେଉଛି, ଆମକୁ ସାହାଯ୍ୟ କରୁଛି। ଲୁଗା କାଚିବା, ଲୁଗା ଧୋଇବା କିମ୍ବା ପାଣି ପିଇବା ପାଣି ଇତ୍ୟାଦି। ଆମେ ଆସିନଥିଲୁ, ଏଠି ପାଣି ଆସୁଛି। ଆଉ ଆମେ ତ ହେଲୁଣୁ କେତେ 3ଟା ଛୁଆ ହେଲା ମୋର, ଆଗରୁ ଆସୁଛୁ। ଆଉ ଆମେ ସବୁ ଏଇଟା ଗୁଳିଆ ହେଲେ ତ ଆମେ ଏଠି ଖାଉଛୁ, ଆଉ ସେ ମକ ବି ଦେଇ ସେପଟ ସାହେ ଏପଟ ସାହେ ସବୁ ଆମେ ଏଠି ଖାଉଛୁ, ଆଉ ଗାଧୋଉଛୁ ଖାଉଛୁ, ସବୁଥିରେ ସବୁ କାମ ଚାଲୁଛି ଆମର। ଖରାଦିନ ବି ଆସୁଛି ସାର୍, ସେଇଟା ତା ସହିତ ଆସୁଛି ହେଲାଣି କେତେ ପୁରା ବର୍ଷ ପାଖାପାଖି ହେବଣି ଆସୁଛୁ ଆଉ। ଏହା ପଛର କାରଣ ଯାହା ବି ଥାଉ ନା କାହିଁକି, ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଉଚିତ, କାରଣ ବର୍ଷ ବର୍ଷ ଧରି ଏଠାରେ ପାଣି ଅଯଥାରେ ନଷ୍ଟ ହେଉଛି। ଯଦି ଏହାକୁ ରୋକି ହେଉନାହିଁ ତେବେ ପାଣିର ଉଚିତ ବ୍ୟବହାର ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବା ନିହାତି ଜରୁରୀ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ନଳକୂଅଟି କେମିତି ପାଲଟି ଯାଇଛି ପାଇପ୍? ବହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିଚି ଯାଇଥିବା ସମୟ, ଚାଲି ଯାଇଥିବା ପିଲାଦିନ, ଜୀବନରେ କେବେ ଫେରି ଆସେନା। ହେଲେ ଟିକାବାଲି ବ୍ଲକ ମକବନିଆ ଗ୍ରାମର ଯେଉଁଭଳି ଏହି ନଳକୂପରୁ ପାଣି ବାହାରୁଛି, ତାହାକୁ ସଂରକ୍ଷଣ କରିପାରିଲେ ଗ୍ରାମର ସମସ୍ତ ଘରକୁ ପାଣି ଘରେ ଘରେ ପହଞ୍ଚି ପାରିଥାନ୍ତା। ମକବିନ୍ଦିଙ୍ଗିଆ ଗ୍ରାମରୁ ସୁଶାନ୍ତ ସାହୁ, କେ ନ୍ୟୁଜ୍।